ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଭଣ୍ଡାରେ ପନିର ତରକାରୀ କରିବା। ଦେଖନ୍ତୁ, ଭଣ୍ଡା ଫାଳେ ନେଇକି କାଟିଦେଲି ତାକୁ, ତା ମଝିରେ କଟାକଟି କରି ପରିଷ୍କାରରେ କାଟିଦେଲି। ତାପରେ ଚାଉଳ ବତୁରିଥିଲି। ବତୁରିଲେ ଚଳିବ, ସାଙ୍ଗେ ସାଙ୍ଗେ ପକେଇଲେ ଚଳିବ। ମୁଁ ଟିକେ ବତୁରି ଦେଇଥିଲି। ବତୁରିକି ଅଳ୍ପ ଚାଉଳ, ଗୋଟେ ଛୋଟ ଗିନାରେ ଚାଉଳ ନେଇଛି। ତାପରେ କ୍ଷୀର ସେଥିରେ ନେଲି। ଭଣ୍ଡା ଆଉ ଚାଉଳ ବୁଡ଼ିବନି, ବୁଡ଼ିଲା ପରିକା ସେମିତି ସେଥିରେ ନେଇକି କ୍ଷୀର। ତାପରେ ଦେଖନ୍ତୁ, ଏଥିରେ ସ୍ଲାଇଟ୍ ଲୁଣ ପକେଇଲେ ଚଳିବ ଏବେ, ନହେଲେ ପଛରେ ପକେଇଲେ ଚଳିବ। ମୁଁ ବି ପକେଇ ଦେଇଥିଲି। ତାପରେ ତାକୁ ବସେଇଦେଲି। ସେ ଟିକେ ଟିକେ ନୁହଁ ତ, ସିଝିଗଲା ପରେ, ହୁଇସିଲ୍ 2-3ଟା ଦେଇଦେଲା ପରେ ଦେଖନ୍ତୁ ଏମିତି ହେଇଗଲା, ଦେଖୁଛନ୍ତି। ତାକୁ ତାପରେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଦେଖନ୍ତୁ ୟାକୁ। ତାପରେ ମୁଁ ମସଲା ନେବି, ଟମାଟୋ, ଗୋଲମରିଚ, ଜିରା, ଲଙ୍କା। ଇଏ ହେଲା ଯେଉଁ ଗୋଟା ମସଲା। ତାପରେ ଇଏ ଧନିଆ, ଇଏ ଅଦା। ଅଦା ଫାଷ୍ଟ ନେଇଗଲି, ତେଲରେ ପକେଇଦେଲି। ଦେଖନ୍ତୁ, ଅଦା ଫାଷ୍ଟ ପକେଇ ଟିକେ ଅଦା ଟିକେ ହେଇଗଲା ପରେ, ଟିକେ ଟିକେ ଭାଜି ହେଲା ପରେ ତାପରେ ଟମାଟୋକୁ ପକେଇବା। ଦେଖନ୍ତୁ, ଟମାଟୋ ପକେଇଲି। ଟମାଟୋଟା ଟିକେ ଅଳ୍ପ ଅଳ୍ପ ଭାଜି ହେଲା ପରେ, ଟିକେ ଟିକେ ଭାଜି ହେଲା ପରେ ତାପରେ ଦେଖନ୍ତୁ ଜିରା ପକେଇବା। ତାପରେ ଟିକେ ଅଧା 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 ଟମାଟୋଟା ଭାଜି ହେଲା ପରେ ଜିରା ପକେଇବା। ଜିରା ପକେଇକି ଅଧା ଅଧା ଚାମଚ ଜିରା ପକେଇଲେ ଚଳିବ। ତାପରେ ଗୋଟେ ଲଙ୍କା ପକେଇଦେଲି, ଶୁଖିଲା ଲଙ୍କା। ତାପରେ ଗୋଟା ମସଲା ତାକୁ ପକେଇଦେଲି। ଏଇ ଏବେ ହିଁ ଗୋଲମରିଚ ଆଉ ଧନିଆ ଏଇଟା ପକେଇଲେ ବି ଚଳିବ, କିନ୍ତୁ ଗୋଟା ଗୋଲମରିଚ ଥିଲେ ଆଉ ଧନିଆ ଥିଲେ ଏତେ ପକେଇଲେ ଚଳିବ। ଦେଖନ୍ତୁ, ପକେଇଲି। ମୁଁ ରୋଷେଇ କରୁଛି, ଆମ ପାରା କେମିତି ବୁଲୁଛି ଦେଖନ୍ତୁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି କର୍ଣ୍ଣଫ୍ଲୋର୍ ପକାଉଛି, 3 ଚାମଚ ପକାଇବି। ଦେଖନ୍ତୁ, 3 ଚାମଚ ପକାଇଲି। ସେଥିରେ ଟିକେ 3 ଚାମଚ ପକାଇଲା ପରେ ଖାଇବା ସୋଢ଼ା ପକାଇବ। ଖାଇବା ସୋଢ଼ା ଅଳ୍ପ ଟିକେ ପକାଇଲେ ଚଳିବ। ପକାଇକି ତାକୁ ଭଲସେ ପୁରା ମେରିନେଟ୍ କରିବେ। ମେରିନେଟ୍ କଲେ, ଦେଖନ୍ତୁ, ପୁରା ମେରିନେଟ୍ କଲେ ସେ ପୁରା ସଫ୍ଟ ହେବ। ତାପରେ ଗୋଟେ ଜାଗାରେ ତେଲ ମାରିଦେଲି ଟିକେ। ତାକୁ ଆଣ। ତେଲ ମାରିକି ସେଥିରେ ଥୋଇକି ପୁରା ସାଇଜ୍ କରିଦେଲି। ସାଇଜ୍ କରିକି ଗୋଟେ କରେଇରେ ପାଣି ଦେଇକି ତାପରେ ଷ୍ଟାଣ୍ଡ ଥୋଇକି, ଯେଉଁଥିରେ ଥୋଇଥିଲି ଦେଖନ୍ତୁ, ତାପରେ ଥୋଇକି ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ପୁରା ମାନେ ବନ୍ଦ ହେଇକି ରହିବ ଯେମିତି, ପୁରା ବନ୍ଦ ହେଇକି ରହିବ, ସେମିତି ହିଁ ଥୋଇଦେଲେ ସିଏ। ଦେଖନ୍ତୁ, ତେଲ ପକାଇକି ତେଜପତ୍ର ପକାଇଦେଲି ସେଥିରେ। ତେଜପତ୍ର ପକାଇକି ଜିରା ଅଳ୍ପ ପକାଇଲି। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇଲି କଲର୍ ଆସିବା ପାଇଁ ତରକାରୀ। ତାପରେ ଯେଉଁ ମସଲାକୁ ପ୍ରଥମେ ଟମାଟୋ କା ଟିକେ ମସଲା ଭାଜିଥିଲି, ସେଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ଗୋଲମରିଚ, ଇଏ ହେଲା ହଳଦୀ, ଗୋଲମରିଚ, ତାପରେ ସବଜି ମସଲା, ଇଏ ହେଲା ଧନିଆ ଗୁଣ୍ଡ, ଧନିଆ ପାଉଡ଼ର ଆଉ ଆଳୁ। ଆଳୁ ସିଝେଇ ଦେଇଥିଲି ଗୋଟେ। ସେଇ ମସଲାଟା ଆଗରୁ ଯେଉଁ ଟମାଟୋଟା ଭାଜିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ସେଇ ମସଲାକୁ ପକାଇକି ଟିକେ କଷାକଷି କରୁଛି। କଷାକଷି କରିସାରିଲା ପରେ ତାପରେ ଏଇ ଗୁଣ୍ଡ ମସଲାକୁ ପକାଇବା। ପକାଇକି ଟିକେ କଷାକଷି କରିବା। ମସଲାଟା ଟିକେ ମସଲାଟା ହେବ, ପୁରା ତେଲଟା ଉପରୁ ଦେଖାଯିବ ତେଲଟା, ସେମିତି ହିଁ କରିବାକୁ ପଡ଼ିବ। ଆଉ ଏପଟେ ମୁଁ ବସେଇ ଦେଇଛି, କରେଇରେ ବସିଛି ପନିର, ଭଣ୍ଡା ପନିର। ଦେଖନ୍ତୁ, ବସିଛି କରେଇରେ ଏପଟେ। ଆଉ ଏପଟେ ମୁଁ, ଦେଖନ୍ତୁ, ଏପଟେ ବସିଛି, ଏପଟେ ମୁଁ ମସଲାକୁ କଷୁଛି। ତେଲଟା ଉପରେ ଯେମିତି ଦେଖାଯିବ। ଦେଖନ୍ତୁ, ତାପରେ ଇଏ ହେଇଗଲା। 20 ମିନିଟ୍ ମ୍ୟାକ୍ସିମମ୍, 20-25 ମିନିଟ୍ ବସେଇବାକୁ ପଡ଼ିବ ଯାହାହେଲେ। ବସେଇଲା ପରେ ଦେଖନ୍ତୁ ପନିରଟି କେମିତି ହେଉଛି। ବସେଇନି। ଏମିତି ଆପଣମାନେ ଘରେ ବନେଇକି କେବେ ନାଇଁ, ରୁହ। ଖାଆନ୍ତୁ। ଦେଖିଆ। ଆଉ କରିକି ଆଗ। କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଖାଇକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ଦେଖନ୍ତୁ, ଏମିତି ହିଁ ତାକୁ ଟିକେ ସେ ପନିରକି ପିସ୍ ପିସ୍ କରିକି କାଟିକି ଭାଜିଦେବେ ଟିକେ। ଏପଟେ ମସଲା କଷା ଚାଲିଛି। ପନିର ତରକାରୀ ହେବ ବୋଲି। ଆଉ ସେପଟେ ଦେଖନ୍ତୁ, ମସଲା କଷା ଚାଲିଛି। ସେପଟେ ବସେଇଛି ପନିର। ଟିକେ ଲୋ ମିଡ଼ିୟମ୍, ମାନେ ଲୋରେ ଦେବେ, ତାପରେ ମିଡ଼ିୟମ୍ କରିଦେବେ। ଲୋରେ ଫାଷ୍ଟ ଦେଲେ ଟିକେ ହେଇଯିବ। ସାଇଡ଼୍ ମସଲାରେ ଆଳୁ ପକାଇଦେଲି। ଆଳୁ ଅପସନାଲ୍ ଅଛି, ଆଳୁ ପକାଇଲେ ଚଳିବ, ନ ପକାଇଲେ ଚଳିବ। ଏମିତି ମୁଁ ଗୋଟେ ଡାଲିରେ ଆଳୁ ସିଝେଇ ଦେଇଥିଲି, ସେଥିପାଇଁ ମୁଁ କହିଲି କ'ଣ କରିବା, ଏଇ ତରକାରୀ ପକାଇଦେବା। ନ ପକାଇଲେ ବି ଚଳିବ, କିଛି ସେମିତି ନାହିଁ, ଅପସନାଲ୍ ଅଛି। ପକାଇଦେଲି, କହିଲି କ'ଣ କରିବି ଆଳୁ ସିଝାଟା। ଦେଖନ୍ତୁ କେମିତି ପନିରଟା ଭାଜି ହେଇଗଲା ପୁରା। ଏମିତି ହିଁ ଭାଜିଦେବେ, ସଫ୍ଟ ହେଇଯିବ। ଦେଖନ୍ତୁ, ଟିକେ ତାପରେ ପକାଇଦେଲି। ଟିକେ ପକାଇଦେଲେ, କାହିଁକି ନା ବିନା ପିଆଜ ରସୁଣ ନା, ସେଥିପାଇଁ ବିନା ପିଆଜ ରସୁଣ ଟିକେ ପକାଇଲି। ଗୁଣ୍ଡ ମସଲା ଟିକେ ଭଲ ଲାଗିବ। ତାପରେ ପାଣି ଦେଇକି ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ତାକୁ ଘୋଡ଼େଇକି ଛାଡ଼ିଦେବା, ସେ ଫୁଟିବ। ମସଲାଟା ପୁରା ହେଇଯାଇଛି, ଦେଖନ୍ତୁ। ଖାଲି ଫୁଟିବ। ତାପରେ ଫୁଟି ସାରିଲା ପରେ ପନିରକି ଯେଉଁ ଭାଜିକି ରଖିଛନ୍ତି, ତାକୁ ପକାଇବେ ପକାଇବେ ଦେଖନ୍ତୁ କେମିତି ହେଇଛି ଆଉ କେମିତି ଲାଗୁଛି। ଆପଣମାନେ ଘରେ କରିକି ଖାଆନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ଜାଣିନି କ'ଣ ହେବ। ଖାଇକି କହିବି, ନିଶ୍ଚୟ କହିବି ଫ୍ରେଣ୍ଡ ମାନେ, ସତରେ। ଆଉ କରିସାରିଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଯେମିତି ଦେଖା ହିଁ ଯାଉଛି, ସେମିତି ହିଁ ଲାଗୁଛି। ସାଙ୍ଗମାନେ, ଦେଖନ୍ତୁ, କେବେ ଘରେ କରିକି ଖାଆନ୍ତୁ। Like, share.